सब्सक्राइब करूँ ओडिया ऑनलाइन चैनल को बेल आइकन को मध्य क्लिक करूँ जहाँफल प्रत्येक वीडियो सर्वप्रथम पाइपे। हरिओम फ्रेंड्स, ओडिया ऑनलाइन चैनल आपको स्वागत। शुभ सकाल। तो आज आम आपको आपंकर दैनिक राशिफल कह जो राशिफल आम आपको कहु ग्रह मान साधारण गणना जहाँ को ज्योतिष शास्त्र में ग्रह मान गोचर नाम जना जाए यह मुख्यतः चंद्रदेव गोचर उपर आधारित अटे। तो आज आम आपको मेष ठार आरंभ कर मीन राशि पर्यंत विस्तार पूर्वक आज राशिफल कह जाऊ। आज 15 मई 2023 दिन सोमवार ज्येष्ठ मास कृष्णपक्ष वृष एक दिन आज वृष संक्रांति और जलक्रीड़ा एकादशी आज तिथि और नक्षत्र एकादशी रात्र 1 घंटा 3 मिनिट पर्यंत पूर्वभद्र नक्षत्र दिवा 9 घंटा 8 मिनिट पर्यंत मीनचंद्र दंड 60 अहरत्र सूर्योदय समय 5 घंटा 12 मिनिट और सूर्यास्त समय 6 घंटा 13 मिनिट। आज धनु राशि भात चंद्र और आज मिथुन राशि भात बार आज शुभ बेला प्रातः समय दिवा 6 घंटा 56 मिनिट पर्यंत दिवा 8 घंटा 41 मिनिट ठार दिवा 11 घंटा 17 मिनिट पर्यंत रात्र 8 घंटा 26 मिनिट ठार रात्र 11 घंटा 21 मिनिट पर्यंत। निषिद्ध खाद्य आज सिंह भक्षण निषेध। तो मेष ठार आरंभ कर मीन राशि व्यक्ति कौन कही थाए आज आपंकर राशि कौन कही थाए आज आपंकर ग्रह नक्षत्र और आज आपंक एपरी के उपाय करवा आवश्यक जहाँफल आज आपंकर दिन की अत्यंत शुभ सब्यस्त हो क्रम सब प्रथम आसतु जाना मेष राशि विषय। आज मनोरंजन और आरंभ करने दिन की शुभ अटे। गर्भवती महिला मैंने चलबुला करने समय विशेष ध्यान रखार आवश्यकता रही। जदि संभव हुए तो एमती लोकों दूरे रुंतु जो मैंने कि सिगरेट टाणती कारण यह कारण आपणकर नवजात शिशु प्रति यह विपद हो पाए। आज टंका रोजगार करने दिन की शुभ अटे किंतु चेष्टा करें कि हाथ छड़ा न हो। आपणकर पाने निजर भविष्य विषय योजना करने बदल बेसी समय बाहर काटे जहाँ कारण आपण निराश हो पारती। आपणसाथी पारिवारिक समस्या कारण आपणकर दिन की चिंताभर रजि आपण समस्त ध्यान केन्द्रित रफलता आपण समृद्धशाली हे। जीवनसाथी आज आपण को हो पारे कि रागरे आपण को जन पारती कि आपण सहित रही कौन भोग करने पड़ी। आज आपण खेलाखेली भाग नहीं पारती जहाँ आपण को सुस्थ रखे साहय कर। आज यही राशि किसी बेरोजगार लोक मान शुभ अटे कारण आज से चाकर प्रस्ताव मिल पाए किंवा कौन नुआ योजना आपण को हाथ को आसपे जहाद्वारा आपंकर आर्थिक अवस्था सुधर। आपणकर आचरण जो आज आपणकर सांगसाथी विरक्त हो पारती। मैत्री गभीर हवा सांगे प्रेमर भावना भी अनुभव करेंगे। आज गृह पूजापाठ और विभिन्न शुभ कार्य हो समय कम थ कारण आपण और आपण जीवनसाथी मध्य किसी बिवाद देखादेपे तो एप्रति सावधान रुंतु उभय उभय को बुझाक चेष्टा करूँ। आज आपण शुभ संख्या रहा एक और शुभ रंग रमला और सुनेली। तो आज दिन टी आप शुभमय करने आज आपणकर बाड़ी बगिचार किंवा घर थिबा किछि कोनोसी कुंडरे मध्ये गोटे फूल गचटे रोपण करूँ अर्थात पोतंतु यह आपण अत्यंत ही शुभ सब्यस्त हो। तो एवं आसन वृष राशि विषय जानवा। आज आपण को लंबा समय अनुभव होता थका और मानसिक चाप ठार आराम मिल। यही असुविधा ठार स्थायी निजात पाइबापाई निजर जीवनशैली परिवर्तन आणवाई उचित समय रही अच्छी। आज आपण बहुत आराम टंका संग्रह करें लोकं दे पुराणा ऋण आज आपण पाई ना कि नुआ योजना उपर नवेश आपण धन अर्जन करपारती। पर लोकों पर आज आपणकर विशेष महत्व प्रेमी दुहे दुहं पारिवारिक भावना को बुझे। जदि आपशागत भाव में विभिन्न दिगक दृष्टि रखिए तो आपण अधिक लाभवान होते। आपण क्यारिययर दृष्टि यही परिवर्तन आपण लाभकार रहिब। अन्य को बुझाइबार शक्तिर लाभ उठातु ताहा उन्नति करिवरे आपण को ही साहय कर। जदि आपण निजर जीवनसाथी स्नेहर आशा रखुंटे आज दिन आपण आपण सब आशा पूरण कर किसी विपदर सम्मुखीन होगा पड़पे किंतु विश्वास हरातु ना और इच्छित फल पाइबापी कष्ट करूँ। यही असफलता को उन्नतिर सूत्र बनातु। असुविधा समय बंधु काम आसवे जदि आपण को लगुची जे आपण पाखे पर्याप्त परिमाण धन संचित ना तेज घर कौन बड़ों ठार धन संचय कर उपदेश नियंतु। नूतन रूप रंग नूतन कपड़ा नूतन बंधुबांधव आज आपण दिन को सुंदर बनाए। आज आपण और आपण प्रिय मध्य आउ के आसीपारती यात्रा द्वारा व्यवसाय आपण को लाभ मिल। आज खाली समय आपण आपणकर अंतरंग बंधु मान सहित देखा करने को योजना करपारती। आपणकर जीवनसाथी आपण निराश हो पारती कारण आपण
କୌଣସି ମହତ୍ତ୍ୱପୂର୍ଣ୍ଣ କଥା ଜଣାଇବାକୁ ଭୁଲି ଯାଇଛନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 9 ଓ ଶୁଭ ରଙ୍ଗ ରହିବ ନାଲି ଓ ଖଇରିଆ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ମହାଦେବଙ୍କୁ ଅରୁଆ ଚାଉଳ ଓ କ୍ଷୀର ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ଆଜି ନିଜର ଦେହର ଯତ୍ନ ନେବା ପାଇଁ ବହୁତ ସମୟ ମିଳିବ, ତାହାର ଉପଯୋଗ କରନ୍ତୁ। ଆଜି ଗୁଡ଼ାଏ ଅର୍ଥ ଯୋଜନା ଆପଣଙ୍କ ସାମ୍ନାରେ ଆସିବ, ତେଣୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ସାଙ୍ଗ ଓ ଜୀବନସାଥୀ ଆରାମ ଓ ଖୁସି ଦେବେ, ନଚେତ୍ ବାକି ଦିନଯାକ ନିରାଶ ହୋଇ ବିତିବ। କେହି ଆପଣଙ୍କୁ ହୃଦୟରୁ ପ୍ରଶଂସା କରିପାରନ୍ତି। ଆଜି ମିଳିତ ଓ ଭଲ ଭାବରେ ଚିନ୍ତା ବିଚାର ନକରି କୌଣସି ଯୋଜନାରେ ଅର୍ଥନିବେଶ କରନ୍ତୁ ନାହିଁ ଓ ନିଜ ଚିହ୍ନା ଲୋକଙ୍କଠାରୁ ପରାମର୍ଶ ନିହାତି ନିଅନ୍ତୁ। ଦୂରଯାତ୍ରା କରିବା ଯୋଗୁଁ ଆପଣଙ୍କୁ କିଛି ଶାରୀରିକ କଷ୍ଟ ଲାଗିପାରେ, କିନ୍ତୁ କାମ ପାଇଁ ଯାତ୍ରା ଉପକାରୀ ରହିବ। ବାହାର ଲୋକଙ୍କର ହସ୍ତକ୍ଷେପ ଆପଣଙ୍କର ବୈବାହିକ ଜୀବନରେ ବିବାଦ ସୃଷ୍ଟି କରିପାରେ, ତ ବାହାର ଲୋକଙ୍କର କଥାକୁ ଆଦୌ ଶୁଣନ୍ତୁ ନାହିଁ। ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ ଉତ୍ତମ ଦିନ ଅଟେ। ଆପଣଙ୍କୁ ଖୁସି ରହିବା ହିଁ ଆପଣଙ୍କର ସ୍ୱଭାବ ହିଁ ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ଆଣିବ। କର୍ମକ୍ଷେତ୍ରକୁ ନେଇ ଶୁଭ ଖବର ମିଳିବ, ସ୍ୱାସ୍ଥ୍ୟ ଓ ମନ ଠିକ୍ ରହିବ, ବିବାଦୀୟ କାର୍ଯ୍ୟରେ ବିଜୟ ହେବେ, ଆର୍ଥିକ ସ୍ଥିତିରେ ସୁଧାର ଆସିବ, ନୂତନ କର୍ମ ନିଯୁକ୍ତିର ସୁଯୋଗ ଆସିବ, ପୁରା ଦିନ ମନ ଉତ୍ସାହପୂର୍ଣ୍ଣ ରହିବ। ମହିଳାମାନେ ପରିବାରକୁ ନେଇ ଖୁସିରେ ରହିବେ, ଦିନଚର୍ଯ୍ୟାରେ କିଛି ପରିବର୍ତ୍ତନ ଆସିପାରେ, ପରିବାର ମଧ୍ୟରେ ମନାନ୍ତର ବା ମତାନ୍ତର ଦେଖାଦେଇପାରେ। ଭାବିଚିନ୍ତି କଥା କୁହନ୍ତୁ, ସମ୍ମାନହାନିର ସମ୍ଭାବନା ବନୁଅଛି। ବନ୍ଧୁ ପରିଜନଠାରୁ ସହଯୋଗ ମିଳିବ, ମନରେ ଅସ୍ଥିରତା ଲାଗି ରହିବ, ପରିବାର ପାଇଁ ଖର୍ଚ୍ଚ ବୃଦ୍ଧି ପାଇବ, ଯାତ୍ରାଜନିତ ଓ କର୍ମଜନିତ କଷ୍ଟ କିଛି ଅନୁଭବ କରିପାରନ୍ତି। ବିଦେଶକୁ ଯାଇ ଶିକ୍ଷା ଅର୍ଜନ କରିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ଘରର ଆର୍ଥିକ ସଙ୍କଟ ବ୍ୟସ୍ତ କରିପାରେ, ଏମିତିକା କାର୍ଯ୍ୟରେ ସହଭାଗିତା କରିବା ପାଇଁ ଉତ୍ତମ ସମୟ ଅଟେ। ଯେଉଁଥିରେ ଯୁବାବସ୍ଥାର ଲୋକ ଜଡ଼ିତ ଅଛନ୍ତି, ଆଜିର ଦିନରେ ପ୍ରେମର କଢ଼ ଫୁଟିକି ଫୁଲ ହୋଇପାରେ, ଅର୍ଥାତ୍ ଲଭ୍ ଲାଇଫ୍ ପାଇଁ ଆଜିର ଦିନଟି ବହୁତ ହିଁ ଭଲ ଅଟେ। ଆପଣଙ୍କୁ କିଛି ସବୁଠୁ ବଢ଼ିଆ ସୁଯୋଗ ନୂତନ ଲୋକଙ୍କଠାରୁ ମିଳିପାରେ। ହିତକାରୀ ଗ୍ରହ ଯୋଗୁଁ ଆଜି ଅଧିକ ଖୁସି ଅନୁଭବ କରିବେ। ଆଜି ଆପଣଙ୍କର ବୈବାହିକ ଜୀବନର ସବୁଠାରୁ ସ୍ନେହପୂର୍ଣ୍ଣ ଦିନ ହୋଇ ରହିବ। ତ ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 7 ଓ ଶୁଭ ରଙ୍ଗ ରହିବ ଦୁଧିଆ ରଙ୍ଗ ଏବଂ ଧଳା ରଙ୍ଗ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମହାଦେବଙ୍କୁ 21 ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଖୋଲା ବାୟୁରେ ଖେଳ ଆପଣଙ୍କୁ ଆକର୍ଷିତ କରିପାରେ, କିନ୍ତୁ ଯୋଗ ଓ ତପସ୍ୟା ଅଧିକ ଲାଭକାରୀ ହେବ। ଆଜି ଆପଣଙ୍କ ଘରେ କୌଣସି ସମାରୋହ ପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ, ଯେଉଁଥିପାଇଁ ଆପଣଙ୍କର ଆର୍ଥିକ ସ୍ଥିତି କିଛି ବିଗିଡ଼ି ଯାଇପାରେ କିମ୍ବା କୌଣସି ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ପରିବାର ଲୋକଙ୍କ ସହିତ ଶାନ୍ତି ଓ ଆରାମରେ ଦିନର ମଜା ଉଠାନ୍ତୁ। ଯଦି ଲୋକମାନେ ଅସୁବିଧା ଧରି ଆପଣଙ୍କ ସମ୍ମୁଖକୁ ଆସନ୍ତି, ତାହେଲେ ତାଙ୍କୁ ଗୁରୁତ୍ୱ ଦିଅନ୍ତୁ ନାହିଁ ଓ ନିଜର ମାନସିକ ଶାନ୍ତି ଭଙ୍ଗ କରନ୍ତୁ ନାହିଁ। ପ୍ରତ୍ୟେକ କଥାରେ ନିଜର ପ୍ରେମକୁ ଦେଖାଇବା ଭଲ ନୁହେଁ, ବେଳେବେଳେ ଏହାଦ୍ୱାରା ସମ୍ପର୍କରେ ମଧୁରତା ଆସିବା ପରିବର୍ତ୍ତେ ତିକ୍ତତା ମଧ୍ୟ ଆସିପାରେ। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେଉଛି ଓ ଲାଭ ସ୍ପଷ୍ଟ ଦେଖାଯାଉଛି। ଆଜି ଘରେ କେହି ଆପଣଙ୍କ ସହିତ କଥା ହେବା ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି, କିନ୍ତୁ ଆପଣଙ୍କ ପାଖରେ ସମୟ ନଥିବା କାରଣରୁ ତାଙ୍କ ସହିତ କଥା ହୋଇପାରିବେ ନାହିଁ, ଏହା ତାଙ୍କୁ କିଛି ଦୁଃଖୀ କରିପାରେ। ବୈବାହିକ ଜୀବନରେ କଷ୍ଟଦାୟକ ଦିନ ଦେଖିବା ପରେ ଆଜି ଆପଣଙ୍କୁ ଖରା ଦେଖାଯିବ, ଅର୍ଥାତ୍ ଆଜି ଆପଣ ଅଧିକ ଆନନ୍ଦ ଅନୁଭବ କରିବେ। ଯେଉଁମାନେ ଆପଣଙ୍କ ପାଇଁ ସବୁଠାରୁ ମହତ୍ତ୍ୱ ରଖନ୍ତି, ସେମାନଙ୍କୁ ନିଜର କଥା ବୁଝାଇବା ପାଇଁ ଆପଣ ବିଶେଷ କରିକି ଅସୁବିଧା ଅନୁଭବ କରିବେ। ଯେଉଁ ଲୋକମାନେ ପ୍ରେମର ସଙ୍ଗୀତରେ ବୁଡ଼ିକି ଅଛନ୍ତି, କେବଳ ସେହିମାନେ ଏହି ସୁରତାଳର ଆନନ୍ଦ ନେଇପାରିବେ। ଆଜିକା ଦିନ ଆପଣଙ୍କ ପାଇଁ ସେହି ସଙ୍ଗୀତକୁ ଶୁଣିପାରିବେ ଯାହାକି ଦୁନିଆର ବାକି ଗୀତକୁ ଭୁଲାଇ ଦେବ। ଏହାର ଅର୍ଥ କି ଆଜିର ଦିନଟି ଆପଣଙ୍କ ପାଇଁ ଲଭ୍ ଲାଇଫ୍ ପାଇଁ ବହୁତ ହିଁ ଭଲ ରହୁଅଛି। ତା ସହିତ ଯଦି ଆପଣ ଆଜି ଆପଣଙ୍କର ଯୋଜନାକୁ ସମସ୍ତଙ୍କ ସହିତ ଆଲୋଚନା କରିବେ, ତାହେଲେ ଆପଣ ନିଜ ପରିଯୋଜନାକୁ କ୍ଷତି ପହଞ୍ଚାଇ ପାରନ୍ତି। ତ ନିଜର ଲକ୍ଷ୍ୟକୁ ଆଜି କାହାକରି ବି କୁହନ୍ତୁ ନାହିଁ। ଆଜି ପୂର୍ବ ସୂଚନା ବିନା କୌଣସି ଅତିଥିଙ୍କର ଆଗମନ ଯୋଗୁଁ ଆପଣଙ୍କର ପୁରା ଦିନ ଅତିଥିଚର୍ଚ୍ଚାରେ କଟିଯାଇପାରେ। ବୈବାହିକ ଜୀବନ ପାଇଁ ଆଜି ଆପଣଙ୍କ ପାଇଁ ଦୈବିକ ଆଶୀର୍ବାଦ ଓ ବହୁତ ହିଁ ଖୁସିର ମୁହୂର୍ତ୍ତ ଆପଣ ଅନୁଭବ କରିପାରିବେ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 2 ଓ ଶୁଭ ରଙ୍ଗ ରହିବ ରୂପେଲି ଏବଂ ଧଳା। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଦହି ଖାଇ କାର୍ଯ୍ୟର ଆରମ୍ଭ କରନ୍ତୁ, ଦିନଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ ସିଂହରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆଜି ଆପଣଙ୍କର ଶରୀର ଭଲ ରହିବ, ଆପଣ ଆଜି ଭଲ ଟଙ୍କା ରୋଜଗାର କରିବେ, କିନ୍ତୁ ଖର୍ଚ୍ଚ ବଢ଼ିବା ଯୋଗୁଁ ସଞ୍ଚୟ କରିପାରିବେ ନାହିଁ। ସନ୍ଧ୍ୟାବେଳେ ସମୟ ଅତିଥିମାନଙ୍କ ସହିତ କାଟିବେ, ଆପଣଙ୍କର ପ୍ରିୟଙ୍କ କୋଡ଼ା ଶବ୍ଦ କାରଣରୁ ଆପଣଙ୍କ କିଛି ମନ ଖରାପ ହୋଇପାରେ। କାମ କାର୍ଯ୍ୟରେ ଟିକେ ଅସୁବିଧା ପରେ ଦିନରେ ଆପଣଙ୍କୁ କିଛି ଭଲ ମଧ୍ୟ ଦେଖିବାକୁ ମିଳିବ। ଜୀବନରେ ସମ୍ବନ୍ଧ ଏବଂ ସମ୍ପର୍କୀୟଙ୍କର ମୂଲ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଜୀବନସାଥୀଙ୍କ କାରଣରୁ ଆପଣଙ୍କୁ ନିଜ ଇଚ୍ଛା ବିରୁଦ୍ଧରେ ବାହାରକୁ ଯିବାକୁ ପଡ଼ିପାରେ, ଯାହାପରେ
ଆପଣଙ୍କର ଏହା ବିରକ୍ତ ହେବାର କାରଣ ମଧ୍ୟ ହୋଇପାରେ। ପିଲାଙ୍କ ସହିତ ଖେଳିବା ବହୁତ ଉତ୍ତମ ଓ ଶାନ୍ତି ଦେବା ପରି ଆପଣଙ୍କୁ ଅନୁଭବ ହେବ। ତ ଆଜି ଆପଣ କିଛି ସମୟ ପିଲାଙ୍କ ସହିତ କାଟନ୍ତୁ। ଆଜି ଶୀଘ୍ର ଟଙ୍କା ରୋଜଗାର କରିବାକୁ ଇଚ୍ଛା ହେବ। ଆଜି ଅତି ଶୁଭ ଦିନ ଅଟେ, ସମସ୍ତଙ୍କର ସାହାଯ୍ୟ ମିଳିବ। ଆଜି ଆପଣଙ୍କୁ ଗୁଡ଼ାଏ ଯୋଜନା ଭିତରୁ କୌଣସି ଗୋଟିଏ ଯୋଜନାକୁ ବାଛିବାକୁ ପଡ଼ିବ। ଆଜି ଆପଣ ଆପଣଙ୍କର ପ୍ରକୃତ ପ୍ରେମକୁ ଅତି ମନେ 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 ପକାଇବେ। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ସମୟ ସାଙ୍ଗରେ ସବୁକିଛି ବଦଳି ଆପଣଙ୍କ ପ୍ରେମ ଜୀବନ ଖୁବ୍ ଶୀଘ୍ର ହିଁ ବଦଳିଯିବ। ନିଜକୁ ବେଶୀ ଆଶାବାଦୀ ହେବା ପାଇଁ ପ୍ରେରଣା ଦିଅନ୍ତୁ। ତାହା କଲେ ନା କେବଳ ଆପଣଙ୍କ ପାଇଁ, ଏହା ଆପଣଙ୍କର ଆତ୍ମବିଶ୍ୱାସ ଓ ବ୍ୟବହାରରେ ବୃଦ୍ଧି ହେବ। ତା ଛଡ଼ା ଆପଣଙ୍କର ଡର, ଈର୍ଷା ଓ ଘୃଣା ପରି ନକାରାତ୍ମକ ମନୋଭାବନା ବି କମିଯିବ। ବ୍ୟବସାୟୀ ଭାଗିଦାର ସହଯୋଗ କରିବେ ଓ ଆପଣ ତାଙ୍କ ସହିତ ମିଶି ବହୁତ ଦିନରୁ ରହିଯାଇଥିବା କାର୍ଯ୍ୟ ପୁରା କରିପାରିବେ। ଯାତ୍ରା କରିବାର ମୌକାକୁ ହାତଛଡ଼ା କରିବା ଉଚିତ ନୁହେଁ। ସ୍ପଷ୍ଟ ରୂପେ କଥାବାର୍ତ୍ତା ହେବା କାରଣରୁ ବିବାଦ ସୃଷ୍ଟି ହୋଇପାରେ, କିନ୍ତୁ ମିଳିମିଶିକି କଥା ହେଲେ କଥାର ସମାଧାନ ମଧ୍ୟ ହୋଇଯାଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 6। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଧୂସର ଏବଂ ନୀଳ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଆପଣଙ୍କର ବାଡ଼ି ବଗିଚାରେ କିମ୍ବା ଘରେ ଥିବା କିଛି କୌଣସି କୁଣ୍ଡରେ ମଧ୍ୟ ଗୋଟିଏ ଫୁଲ ଗଛଟିଏ ରୋପଣ କରନ୍ତୁ, ଅର୍ଥାତ୍ ପୋତନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଉତ୍ତମ ଜିନିଷକୁ ଗ୍ରହଣ କରିବା ପାଇଁ ଆପଣଙ୍କର ମସ୍ତିଷ୍କ ଖୋଲା ରହିବ। ଯଦି ଆପଣ କୌଣସି ନିବେଶ କରିଛନ୍ତି, ଆଜି ସେ ନେଇ ଆପଣଙ୍କୁ କିଛି ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଅଛି। ନିଜର ବ୍ୟବହାରରେ ଉଦାରତା ଆଣନ୍ତୁ ଓ ପରିବାରର ଲୋକଙ୍କ ସହିତ ପ୍ରେମଭରା ସମୟ ବିତାନ୍ତୁ। ଆଜି ଆପଣଙ୍କ ପ୍ରିୟଙ୍କର ଅନିଶ୍ଚିତ ଆଚରଣ ଯୋଗୁଁ ପ୍ରେମରେ ବାଧା ସୃଷ୍ଟି ହୋଇପାରେ। କାର୍ଯ୍ୟାଳୟରେ ସବୁକିଛି ଆପଣଙ୍କ ପକ୍ଷରେ ହେବା ପରି ଦେଖାଯାଉଅଛି। ଦିନର ଆରମ୍ଭ ଟିକେ କ୍ଲାନ୍ତଭରା ହେଲେ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ଭଲ ଲାଭ ମିଳିବ। ଦିନ ଶେଷରେ ଆପଣଙ୍କୁ ଯଥେଷ୍ଟ ସମୟ ମିଳିବ, ଯାହା ଆପଣଙ୍କର କୌଣସି ପ୍ରିୟ ବନ୍ଧୁଙ୍କୁ ଭେଟି ସମୟର ସଦୁପଯୋଗ କରିପାରିବେ। ଆପଣ ଓ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ କୌଣସି ଅଜଣା ଲୋକ କାରଣରୁ ଯୁକ୍ତିତର୍କ ହୋଇପାରେ, ଏଥିପ୍ରତି ସାବଧାନ ରୁହନ୍ତୁ। ନିଜର ସ୍ୱାସ୍ଥ୍ୟକୁ ନେଇକି ଅଧିକ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କ ରୋଗ ଆହୁରି ଖରାପ ହୋଇପାରେ। କିଛିଟା ଆବଶ୍ୟକ ଯୋଜନା କାରଣରୁ ଆପଣଙ୍କର ଅର୍ଥ ବ୍ୟବସ୍ଥାର ଉନ୍ନତି ହୋଇପାରେ। ପିଲାମାନେ ଆଜି ଧ୍ୟାନ ଆକର୍ଷିତ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ତା ସଙ୍ଗେ ସଙ୍ଗେ ଖୁସି ହେବାର କାରଣ ବି ହେବେ। କୌଣସି ବିବାଦ ହେବା ପରି କୌଣସି କଥା ଆଜି ଉଠାନ୍ତୁ ନାହିଁ। ତା ସହିତ ଆଜି ଆପଣଙ୍କର କାମ ଅଚାନକ ଭାବରେ ନିରୀକ୍ଷଣ କରାଯାଇପାରେ। ଏପରି ପରିସ୍ଥିତିରେ ଆପଣଙ୍କର କୌଣସି ଭୁଲ ଆପଣଙ୍କୁ ମହଙ୍ଗା ପଡ଼ିପାରେ। ବେପାରୀମାନେ ନିଜର ବାଣିଜ୍ୟକୁ ନୂଆ ଦିଶା ଓ ଦିଗକୁ ନେବା ପାଇଁ ଚିନ୍ତା ଓ ଚେଷ୍ଟା କରିପାରନ୍ତି। ଯଦି ଆପଣ ଲମ୍ବା ସମୟରୁ ନିଜ ଜୀବନରେ କୌଣସି କୌତୁହଳଜନିତ ଜିନିଷ ନେବା ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ନିଶ୍ଚୟ ହିଁ ଆପଣଙ୍କୁ ତାହାର ଲକ୍ଷଣ ଦେଖାଯିବାକୁ ଲାଗିବ। ଆପଣଙ୍କର ଜୀବନସାଥୀ ଆଜି ଆପଣଙ୍କର ଆବଶ୍ୟକତାକୁ ଅଦେଖା କରିପାରନ୍ତି, ଯାହା କାରଣରୁ ଆପଣ କିଛି ବିରକ୍ତ ହୋଇପାରନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 4 ଓ ଶୁଭ ରଙ୍ଗ ରହିବ ଦୁଧିଆ ରଙ୍ଗ ଏବଂ ଧଳା ରଙ୍ଗ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଧଳା ବସ୍ତ୍ର ପରିଧାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମନରେ ଉତ୍ସାହ ବଢ଼ିବ। ଏବେ ଆସନ୍ତୁ ତୁଳା ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ପ୍ରାୟତଃ ମିଳାମିଶାପୂର୍ଣ୍ଣ ରହିବ। ଯଦି ଆପଣ ବହୁତ ବେଶୀ ଚାପ ଅନୁଭବ କରୁଛନ୍ତି, ତାହେଲେ ପିଲାଙ୍କ ସହିତ ସମୟ ଅଧିକ ବିତାନ୍ତୁ। ତାଙ୍କର ପ୍ରେମଭରା ଆଲିଙ୍ଗନ ଓ ନିରୀହତା ହସ ଆପଣଙ୍କର ସବୁ ଅସୁବିଧାକୁ ଶେଷ କରିଦେବ। ଆଜି ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ ମିଶି କୌଣସି ଆର୍ଥିକ ଯୋଜନା କରିପାରନ୍ତି। ଏହି ଯୋଜନା ସଫଳ ହେବାର ଆଶା ରହିଅଛି। ନିଜର ଅତିଥିମାନଙ୍କ ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କ ଏମିତିଆ ବ୍ୟବହାର ନା କେବଳ ଆପଣଙ୍କ ପରିବାରକୁ ଦୁଃଖୀ କରିବ, ତା ସହିତ ସମ୍ବନ୍ଧରେ ଦୂରତା ମଧ୍ୟ ଆଣିପାରେ। ପ୍ରେମ ଏକ ଝରଣା, ଫୁଲ ଓ ଆଲୋକ ଓ ପ୍ରଜାପତି ପରି। ଆଜି ଆପଣଙ୍କର ପ୍ରେମରେ ଭରା ରୂପ ସାମ୍ନାକୁ ଆସିବ, ଅର୍ଥାତ୍ ଲଭ୍ ଲାଇଫ୍ ପାଇଁ ଆଜି ଦିନଟି ବହୁତ ହିଁ ଭଲ ରହିବ। ଆଜି ଆପଣ ଆପଣଙ୍କର କୌଣସି କାର୍ଯ୍ୟକୁ ନେଇ କୌଣସି ଅନୁଭବୀ ବ୍ୟକ୍ତିଙ୍କ ସହିତ କିଛି ଚର୍ଚ୍ଚା ବା ଆଲୋଚନା କରିପାରନ୍ତି। ଏହା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ରହିବ ଏବଂ ଆପଣଙ୍କୁ କ'ଣ କଲେ ଆଗକୁ ଠିକ୍ ରହିବ ତାହା ମଧ୍ୟ ଆପଣ କିଛି ଏହି ବିଷୟରେ ଚର୍ଚ୍ଚା କରିପାରନ୍ତି। ଯାତ୍ରା ଓ ଶିକ୍ଷାଠୁ ଜଡ଼ିତ କାର୍ଯ୍ୟ ଆପଣଙ୍କ ସଚେତନତାରେ ବୃଦ୍ଧି ଆଣିବ। ନିଜର ଉର୍ଜାକୁ ବ୍ୟକ୍ତିତ୍ୱ ଉନ୍ନତି ଜଡ଼ିତ କାର୍ଯ୍ୟ ଲଗାନ୍ତୁ, ଯାହା ଆପଣଙ୍କର ଚରିତ୍ରରେ ଉତ୍ଥାନ ଆଣିବ। ବିଦେଶ ବା ଦୂରଦେଶରେ ଥିବା ଆପଣଙ୍କର ଜମିଜମା ଭଲ ଦରରେ ବିକ୍ରି ହୋଇପାରେ, ଯେଉଁଥିରେ ଆପଣଙ୍କୁ ଭଲ ଲାଭ ହୋଇପାରେ। ନୂତନ ପାରିବାରିକ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜିର ଦିନଟି ଶୁଭ ଅଟେ। ଏହାକୁ ସଫଳ କରିବା ପାଇଁ ଅନ୍ୟ ଲୋକଙ୍କ ସାହାଯ୍ୟ ନିଅନ୍ତୁ। ପ୍ରେମର ସ୍ମୃତି ଆଜି ଆପଣଙ୍କ ଉପରେ ଛାଇ ପରି ଲାଗି ରହିବ। ଆପଣଙ୍କ ମାନବୀୟ ମୂଲ୍ୟ ଓ ସକାରାତ୍ମକ ଚିନ୍ତାଧାରା କ୍ୟାରିୟର ଦୃଷ୍ଟିରୁ ଆପଣଙ୍କୁ ସଫଳତା ଦେବ। ଆନ୍ତରିକ ଗୁଣ ଯେଉଁଠି ଆପଣଙ୍କୁ ସନ୍ତୋଷ ଦେବ, ସେଇଠି ସକାରାତ୍ମକ ବିଚାର ସଫଳତା ଦେବ। କର ଓ ବୀମା ଯୋଜନା ଉପରେ ଆଜି ବିଶେଷ ଧ୍ୟାନ ଦେବେ। ଆଜି ଆପଣ ଆପଣଙ୍କର ଜୀବନସାଥୀ ସହିତ କିଛି ବିଶେଷ କ୍ଷଣ ବିତାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 1 ଓ ଶୁଭ ରଙ୍ଗ ରହିବ କମଳା ଏବଂ ସୁନେଲି। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ।
ଏବେ ଆସନ୍ତୁ ବିଛାରେସି ବିଷୟରେ ଜାଣିବା। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଓ ଯତ୍ନ ଦେବା ଉଚିତ। ସବୁ ଅର୍ଥ ସମ୍ପର୍କ ଆଦାନ ପ୍ରଦାନ କଲାବେଳେ ଧ୍ୟାନ ଦିଅନ୍ତୁ। ଆଜି ଦିନସାରା କିଛି ବିଶେଷ ନ କରିକି ଆପଣ ସହଜ ଭାବରେ ଲୋକଙ୍କ ଧ୍ୟାନ ନିଜ ଉପରେ ଆକର୍ଷିତ କରିବାରେ ସଫଳ ରହିବେ। ଆଜି ଆପଣଙ୍କର ପ୍ରେମୀ ଆପଣଙ୍କ ସହିତ ନିଜର ଭାବନାକୁ ପ୍ରକାଶ କରିପାରିବେ ନାହିଁ, ଯାହା ଆପଣଙ୍କୁ ବ୍ୟଥିତ କରିପାରେ। ଆପଣଙ୍କ ବିରୁଦ୍ଧରେ ଆପଣଙ୍କର କୌଣସି ସହକର୍ମୀ ଷଡ଼ଯନ୍ତ୍ର କରିପାରନ୍ତି, ସେଥିପାଇଁ ସତର୍କ ରୁହନ୍ତୁ। ଆଜି ଆପଣଙ୍କର ପିଲାଦିନର ଇଚ୍ଛାଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ଯଥେଷ୍ଟ ସମୟ ମିଳିବ। ଆପଣ ଓ ଆପଣଙ୍କ ଜୀବନସାଥୀଙ୍କୁ ନିଜର ବୈବାହିକ ଜୀବନ ପାଇଁ ଟିକେ ଏକାନ୍ତତାର ଆବଶ୍ୟକତା ରହିଅଛି। କାର୍ଯ୍ୟସ୍ଥଳରେ ବରିଷ୍ଠଙ୍କଠାରୁ ଚାପ ଓ ଘରେ ଚାଲୁଥିବା ମତଭେଦ ମାନସିକ ଚାପ ଦେଇପାରେ, ଯାହାକି କାର୍ଯ୍ୟରେ ଆପଣଙ୍କର ଏକାଗ୍ରତା ଭଙ୍ଗ କରିପାରେ। ଦିନଟି ବ୍ୟସ୍ତତାଭରା ରହିବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହିତ ବଚସ ହୋଇପାରେ। ବିରୋଧୀ ପକ୍ଷ ଆପଣଙ୍କ ଉପରେ ଦୃଷ୍ଟି ରଖିବେ। ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। କର୍ମକ୍ଷେତ୍ରରେ ମାନସମ୍ମାନ ବୃଦ୍ଧି ପାଇବ। ପୁରା ଦିନ ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଶାନ୍ତି ଅନୁଭବ କରିବେ। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ସମୟ କଟିବ। ଦାୟିତ୍ୱ ନେଇଥିବା କାର୍ଯ୍ୟରେ ସଫଳତା ପାଇବେ। ଏହି ରାଶିର ମହିଳାମାନେ ସନ୍ତାନ ଓ ପରିବାରକୁ ନେଇ ଖୁସିରେ ରହିବେ। ଘରର ବହୁତ ଛୋଟ ଛୋଟ ଜିନିଷରେ ଆପଣଙ୍କର ବହୁତ ଅଧିକ ଖର୍ଚ୍ଚ ହୋଇପାରେ, ସେଥିପାଇଁ ଆପଣ ମାନସିକ ଗ୍ଲାନି ମଧ୍ୟ ରହିବେ। ଆପଣଙ୍କର ଆକର୍ଷଣ ଓ ବ୍ୟକ୍ତିତ୍ୱ କାରଣରୁ ଆପଣଙ୍କୁ କିଛି ନୂଆ ମିତ୍ର ମିଳିପାରନ୍ତି। ସମ୍ଭବ ହୋଇପାରେ କି ଆପଣଙ୍କୁ ନିଜର ପ୍ରେମର ପ୍ରସ୍ତାବ ମଧ୍ୟ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଉତ୍ତମ ଅଟେ, କାରଣ ତାଙ୍କୁ ହଠାତ୍ ବଡ଼ ଧନଲାଭର ସମ୍ଭାବନା ରହୁଅଛି। ନିଜ ରୂପ ଓ ବ୍ୟକ୍ତିତ୍ୱ ସୁଧାରିବାକୁ ଯାହା ବି ପ୍ରଯତ୍ନ କରିଛନ୍ତି ତାହା ସଫଳ ହେବ। ଆଜି ଆପଣ ଅନୁଭବ କରିବେ କି ଆପଣଙ୍କର ବୈବାହିକ ଜୀବନ ବହୁତ ହିଁ ସୁନ୍ଦର ଅଟେ। ତ ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 3 ଓ ଶୁଭ ରଙ୍ଗ ରହିବ କେଶରୀ ଏବଂ ହଳଦିଆ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ସଧବା ମହିଳାଙ୍କୁ କିଛି ଉପହାର ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଆଜି ଆପଣ ଆଶାର ଯାଦୁରେ ଦୁନିଆରେ ଥିବା ଭଳି ଅନୁଭବ କରିବେ। ବ୍ୟାପାରୀମାନଙ୍କୁ ଆଜି ବ୍ୟାପାରରେ କ୍ଷତି ସହିବାକୁ ପଡ଼ିପାରେ ତଥା ନିଜର ବ୍ୟାପାରକୁ ଆହୁରି ଭଲ ଭାବରେ ଚଳାଇବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଏମିତିଆ ସାଙ୍ଗମାନଙ୍କ ପାଖକୁ ଯାଆନ୍ତୁ ଯାହାକୁ କି ଆପଣଙ୍କର ଆବଶ୍ୟକତା ରହିଅଛି। ପ୍ରେମ ଜୀବନ କ୍ଷେତ୍ରରେ ଆଜି ଭଲ ଦିନ ନୁହେଁ, କାରଣ ଆପଣ ଆଜି ପ୍ରକୃତ ପ୍ରେମ ଖୋଜିବାରେ ବିଫଳ ହୋଇପାରନ୍ତି। ଆଜି ଲାଭ ମିଳିପାରେ, କିନ୍ତୁ ଆପଣ ଆପଣଙ୍କର ବସ୍ତ୍ର ଉପରେ ଧ୍ୟାନ ରଖନ୍ତୁ। ଆପଣ ଭଲ ଭାବରେ ନିଜ କଥା ରଖନ୍ତୁ ଏବଂ କାର୍ଯ୍ୟରେ ଉତ୍ସାହ ରଖନ୍ତୁ। ଯେହେତୁ ଗହଳିପୂର୍ଣ୍ଣ ବାତାବରଣ ରହିବା ଆପଣଙ୍କର ବ୍ୟକ୍ତିତ୍ୱ ନୁହେଁ, ତେଣୁ ଆଜି ଆପଣ ଯେତେ ବି ଗହଳି ହେଲେ ମଧ୍ୟ ଆପଣଙ୍କ ପାଇଁ ସମୟ ବାହାର କରନ୍ତୁ ଏବଂ ପରିସ୍ଥିତିକୁ ସମ୍ମୁଖୀନ ହୁଅନ୍ତୁ। ବିବାହ କେବଳ ଗୋଟିଏ ଛାତ ଉପରେ ରହିବାର ନାଁ ନୁହେଁ, ପରସ୍ପର ସହିତ ସମୟ ବିତାଇବାର ଆବଶ୍ୟକତା ରହିଛି। ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଖୁବ୍ ସାରା ଆତ୍ମବିଶ୍ୱାସ ଓ ସହଜ କାମ ଯୋଗୁଁ ଆପଣଙ୍କୁ ଆରାମ କରିବା ପାଇଁ ପର୍ଯ୍ୟାପ୍ତ ସମୟ ମିଳିବ। ଧନ ବିନିଯୋଗ ବହୁତ ସମୟରେ ବହୁତ ଲାଭପ୍ରଦ ହୋଇପାରେ। ଏହା ଆଜି ଆପଣ ବେଶୀ ଅନୁଭବ କରିପାରିବେ, କାରଣ ଆଜି ଆପଣଙ୍କୁ କୌଣସି ପୁରୁଣା ବିନିଯୋଗରୁ ଲାଭ ମିଳିବ। ସମସ୍ତଙ୍କୁ ଭୋଜିରେ ଆମନ୍ତ୍ରଣ କରନ୍ତୁ, କାରଣ ଆପଣଙ୍କ ପାଖରେ ଯଥେଷ୍ଟ ଉର୍ଜା ଅଛି, ଯାହା ଆପଣଙ୍କୁ ପାର୍ଟି କିମ୍ବା ଆୟୋଜନ କରିବା ପାଇଁ ଅନୁପ୍ରେରିତ କରିବ। ବହୁତ ସୁନ୍ଦର ଓ ସ୍ନେହୀ ଲୋକଙ୍କ ସହିତ ଦେଖା କରିବାର ପ୍ରବଳ ସମ୍ଭାବନା ରହିଛି। ନୂଆ କାର୍ଯ୍ୟ ଲୁଭାଇବା ଓ ଲାଭ ଦେବା ପରି ଲାଗିବ। ରାତ୍ରି ସମୟରେ ପରିବାରବର୍ଗଙ୍କଠାରୁ ଟିକେ ଦୂରରେ ରହି ଆପଣ ଛାତ ଉପରେ ବା ପାର୍କରେ ସମୟ କଟିବାକୁ ଚାହିଁବେ। କିନ୍ତୁ ଆଜି ଯେତେବେଳେ ଆପଣଙ୍କର ବୈବାହିକ ଜୀବନଠୁ ଜଡ଼ିତ କିଛି ପ୍ରେମଭରା କଥା ଆସିବ ତ ଆପଣ ଭାବୁକନ ହୋଇ ରହିପାରିବେ ନାହିଁ। ତ ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 9 ଓ ଶୁଭ ରଙ୍ଗ ରହିବ ଲାଲ ଏବଂ ଖଇରିଆ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗାଢ଼ା ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଏହାଦ୍ୱାରା ଆଜି ଆପଣ କୌଣସି ବଡ଼ ଶୁଭ ଖବର ପାଇପାରିବେ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଘରେ ଚିନ୍ତାଜନକ ସ୍ଥିତି ଆପଣଙ୍କୁ କ୍ରୋଧିତ କରିପାରେ, ଏହାକୁ ମନ ଭିତରେ ରଖିଲେ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଶାରୀରିକ ଗତିବିଧିରେ ବୃଦ୍ଧି ଆଣି ଏହାଠୁ ନିଜାତ ପାଆନ୍ତୁ। ଖରାପ ଅବସ୍ଥାଠାରୁ ଦୂରରେ ରହିବା ହିଁ ଉତ୍ତମ। ଆଜି ଶୀଘ୍ର ଟଙ୍କା ରୋଜଗାର କରିବାକୁ ଇଚ୍ଛା ହେବ, ହୋଇପାରେ କି ପରିବାର ଲୋକ ଆପଣଙ୍କ ଆଶାକୁ ପୂରଣ କରିନପାରନ୍ତି। ଏହି କଥାର ଇଚ୍ଛା କେବେ ବି ରଖନ୍ତୁ ନାହିଁ କି ସେମାନେ ଆପଣଙ୍କ ହିସାବରେ ଚାଲିବେ, ବରଂ ନିଜର କାର୍ଯ୍ୟ କରିବାର ରାସ୍ତା ବଦଳେଇକି ଦେଖନ୍ତୁ। ଆପଣଙ୍କ ପାଇଁ ପ୍ରେମ ଜୀବନ ଆଜି ସାଧାରଣ ରହିବ। ପ୍ରେମ ଆପଣଙ୍କ ହୃଦୟ ଓ ମନରେ ଛାଇପରି ଲାଗି ରହିବ, କାରଣ ଆଜି ଆପଣଙ୍କ ଦେଖା ଆପଣଙ୍କ ପ୍ରିୟଙ୍କ ସହିତ ହେବ। ଆଜି ଆପଣଙ୍କ ପାଇଁ ନୂଆ ବିଚାର ଲାଭକାରୀ ହେବ। ଆଜି ଆପଣ ମୁଭି ଦେଖି ସମୟ କାଟିପାରନ୍ତି କି କୌଣସି ମନୋରଞ୍ଜନ ଜିନିଷ ଦେଖି ବା ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ସମୟ ଅଧିକ କାଟିପାରନ୍ତି। ପରେ କିନ୍ତୁ ଆପଣ ଏହାକୁ ସମୟର ଅପଚୟ ବୋଲି ଭାବିବେ, ଯେତେବେଳେ ଆପଣଙ୍କୁ ମୁଭିଟା ଭଲ ଲାଗିବ ନାହିଁ। ଯଦି ଆପଣ ନିଜର ଜୀବନସାଥୀଙ୍କଠୁ ସ୍ନେହର ଆଶା ରଖୁଛନ୍ତି, ତାହେଲେ ଆଜିର ଦିନ ଆପଣଙ୍କର ସବୁ ଆଶା ପୂରଣ କରିବ। ଆଜି ଆପଣ ନିଜକୁ ଶାନ୍ତି ଓ ଜୀବନର ମଜା ନେବାର ମନୋଦଶାରେ ପାଇବେ। ଅର୍ଥକୋଷ ଓ ଯୋଜନାରେ ନିବେଶ କରିବା ଆପଣଙ୍କ ପାଇଁ ଉପକାର ରହିବ। ମାତାପିତାଙ୍କ ସ୍ୱାସ୍ଥ୍ୟରେ ବୃଦ୍ଧି ହେବ ଓ ଆପଣଙ୍କ ଉପରେ ପ୍ରେମର ବର୍ଷା କରିବେ। ସ୍ଥାନ ଓ କାଳ ଦେଖି ପରିସ୍ଥିତି ଅନୁଯାୟୀ ବ୍ୟବହାର କରନ୍ତୁ। ଆବଶ୍ୟକ ନ ପଡ଼ିଲେ ଚୁପ୍ ରୁହନ୍ତୁ, କାରଣ ଅନାବଶ୍ୟକ କଥାବାର୍ତ୍ତା ପାଇଁ ଆପଣ ଅସୁବିଧାରେ ପଡ଼ିପାରନ୍ତି।
ଏମିତିଆ ପରିବର୍ତ୍ତନ ଆଣନ୍ତୁ ଯାହାକି ଆପଣଙ୍କର ରୂପରଙ୍ଗରେ ବୃଦ୍ଧି ଆଣିପାରିବ ଓ ସମ୍ଭାବ୍ୟ ସାଥୀଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିପାରିବ। ବୈବାହିକ ଜୀବନ ଦୃଷ୍ଟିରୁ ଆଜିର ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିବ। ତ ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 9 ଓ ଶୁଭ ରଙ୍ଗ ରହିବ ଲାଲ ଏବଂ ଖଇରିଆ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ନୀଳ କିମ୍ବା ସବୁଜ ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଏପରି କିଛି ଜିନିଷ ଦିନଯାକ ନିଜ ପାଖରେ ରଖନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ନିଜ ସ୍ୱାସ୍ଥ୍ୟକୁ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କ ରୋଗ ଆହୁରି ଖରାପ ହୋଇପାରେ। ଆଜି ନିବେଶ କରିବା ପାଇଁ ଯାହା ବି ଅବସର ଦେଖାଯିବ ତାହା ଉପରେ ବିଚାର କରନ୍ତୁ, କିନ୍ତୁ ପ୍ରତି ଯୋଜନା ଭଲ ଭାବରେ ଅଧ୍ୟୟନ କରିବା ପରେ ହିଁ ଧନର ନିବେଶ କରନ୍ତୁ। ସାଙ୍ଗ ଓ ପରିବାର ଲୋକଙ୍କ ସହିତ ଆନନ୍ଦରେ ସମୟ କଟିବ। ନିଜର ପ୍ରିୟ ସାଙ୍ଗଙ୍କୁ ବହୁତ ଦିନ ପରେ ଦେଖିବାର ବିଚାର ଭାବି ଆପଣଙ୍କର ହୃଦୟର ଗତି ବଢ଼ିପାରେ। ଆଜି ଆପଣଙ୍କ ପାଖରେ ନିଜର ଅର୍ଥ ବ୍ୟବସ୍ଥାରେ ବୃଦ୍ଧି କରିବା ପାଇଁ ବଳ ଓ ଜ୍ଞାନ ଦୁଇଟି ଯାକ ରହିବ। ଯଦି କେଉଁଠିକି ଯାତ୍ରା କରୁଛନ୍ତି ତାହେଲେ ମନେକରି ସବୁ ଆବଶ୍ୟକ କାଗଜପତ୍ର ଗୁଡ଼ିକ ନେବାକୁ ଭୁଲନ୍ତୁ ନାହିଁ। ବୈବାହିକ ଜୀବନ ପାଇଁ ବିଶେଷ ଦିନ ଅଟେ। ନିଜର ଜୀବନସାଥୀଙ୍କୁ ନିଜର ପ୍ରେମ ପ୍ରକାଶିତ କରନ୍ତୁ କି ଆପଣ ତାଙ୍କୁ କେତେ ଭଲ ପାଆନ୍ତି। ତେବେ ଆକସ୍ମିକ ଖର୍ଚ୍ଚ ବୃଦ୍ଧିକୁ ନେଇ ମନ ଟିକେ ଅଳ୍ପ ଖରାପ ରହିପାରେ। ଅନ୍ୟକୁ ଭୁଲ ବୁଝିପାରନ୍ତି। ନିଜ କାମ ଓ ବ୍ୟବହାରକୁ ନେଇ ମାନସମ୍ମାନ ମିଳିବ। ମନରେ ଥିବା ଇଚ୍ଛା ପୂରଣ ହେବ। ଦିନଟି ବହୁତ ଭଲରେ କଟିବ। ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ଅଧିକ ରହିବ। କୌଣସି ଶୁଭ କାର୍ଯ୍ୟର ଆରମ୍ଭ କରିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ସାମାନ୍ୟ ଲାଭ ରହିବ। ଚିକିତ୍ସା ଯୋଗୁଁ ଆପଣଙ୍କର ଘର ଲୋକଙ୍କର ଖର୍ଚ୍ଚ ବଢ଼ିପାରେ। ଯେଉଁମାନଙ୍କର ଲଘୁ ଉଦ୍ୟୋଗ ରହିଅଛି ଆଜି ସେମାନଙ୍କୁ କୌଣସି ନିକଟ ବନ୍ଧୁ ଓ ପରିଜନଙ୍କଠାରୁ ଆର୍ଥିକ ସହାୟତା ମିଳିବାର ସମ୍ଭାବନା ଅଛି। ହଠାତ୍ ଆସିଥିବା କୌଣସି ଏକ କାର୍ଯ୍ୟ ଯୋଗୁଁ ଆପଣଙ୍କର ଦିନଯାକର ଯୋଜନାରେ ବାଧା ପଡ଼ିପାରେ। ଆପଣ ଅନୁଭବ କରିବେ କି ଆପଣ ଅନ୍ୟମାନଙ୍କ ପାଇଁ ଅଧିକ କରୁଛନ୍ତି ଏବଂ ନିଜ ପାଇଁ ସମୟ ପାଉନାହାନ୍ତି। ପ୍ରେମ ପାଇଁ ବଢ଼ାଇଥିବା ଉଦ୍ୟମ କିଛି ଫଳ ଦେବ ନାହିଁ। ଯଦି ଆପଣ ଆପଣଙ୍କର ଯୋଜନାକୁ ସମସ୍ତଙ୍କ ସହିତ ଆଲୋଚନା କରିବେ ତାହେଲେ ଆପଣ ନିଜ ପରିଯୋଜନାକୁ କ୍ଷତି ପହଞ୍ଚାଇ ପାରନ୍ତି। ଯେଉଁମାନେ ଘରୁ ଦୂରରେ ରହି କାମ କରୁଛନ୍ତି ସେମାନେ ସନ୍ଧ୍ୟାରେ କୌଣସି ପାର୍କ ବା ଶାନ୍ତ ଜାଗାରେ ସମୟ ଅତିବାହିତ କରିପାରନ୍ତି। ସ୍ପଷ୍ଟ ରୂପେ କଥାବାର୍ତ୍ତା ହେବା କାରଣରୁ ବିବାଦ ସୃଷ୍ଟି ହୋଇପାରେ, କିନ୍ତୁ ମିଳିମିଶିକି ଆନନ୍ଦର ସହିତ କଥା ହେଲେ କଥାର ସମାଧାନ ମଧ୍ୟ ହୋଇଯାଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 3 ଓ ଶୁଭ ରଙ୍ଗ ରହିବ ଲାଲ ଏବଂ ଖଇରିଆ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଧର୍ମସ୍ଥାନରେ ଚିନି କିମ୍ବା ଘିଅର ଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମୀନ ରାଶି ବିଷୟରେ ଜାଣିବା। ଦିନଟି ଆପଣଙ୍କ ପାଇଁ ଆଜି ଲାଭଦାୟକ ପ୍ରମାଣିତ ହେବ। ଆପଣ କୌଣସି ପୁରୁଣା ରୋଗରୁ ଆରାମ ଅନୁଭବ କରିବେ। ଆଜି ଶୀଘ୍ର ଟଙ୍କା ରୋଜଗାର କରିବାକୁ ଇଚ୍ଛା ହେବ। ଘରେ ସନ୍ତୁଳନ ରଖିବା ପାଇଁ ସାଙ୍ଗରେ ମିଶିକି କାମ କରନ୍ତୁ। ଆପଣଙ୍କର ପ୍ରିୟଙ୍କର କଡ଼ା ଶବ୍ଦ କାରଣରୁ ଆପଣଙ୍କର ମନ ଖରାପ ହୋଇପାରେ। ସହକର୍ମୀ ଓ ବରିଷ୍ଠ ଲୋକଙ୍କର ପୂରା ସହଯୋଗ ପାଇଁ କାର୍ଯ୍ୟାଳୟରେ କାମ ଅତି ଶୀଘ୍ର କରିପାରିବେ। ଆଜି ଆପଣ କୌଣସି ଉପନ୍ୟାସ ବା ପତ୍ରିକା ପଢ଼ି ସମୟ ଅତିବାହିତ କରିପାରିବେ। ଆଜି ଆପଣଙ୍କୁ ନିଜର ଜୀବନସାଥୀଙ୍କର ସେହି ରୂପ ଦେଖିବାକୁ ମିଳିବ ଯାହା ଆପଣଙ୍କ ପାଇଁ ଭଲ ନୁହେଁ, ଅର୍ଥାତ୍ ଜୀବନସାଥୀଙ୍କ ସହିତ କିଛି କଳହ ଝଗଡ଼ା ହୋଇପାରେ, ତ ଏଥିପ୍ରତି ଆପଣ ସାବଧାନ ରୁହନ୍ତୁ। ଆଜି ଆପଣ କୌଣସି ପୁରୁଣା ରୋଗଠାରୁ ମୁକ୍ତି ପାଇବେ। ଆଜି କୌଣସି ଧାରକ ଆପଣଙ୍କୁ ଉଦ୍ଧାର ଫେରାଇବାକୁ ଆପଣଙ୍କୁ କହିପାରନ୍ତି। ତାଙ୍କୁ ଉଦ୍ଧାର ଫେରାଇ ଆପଣ ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ଆପଣଙ୍କ ଭବିଷ୍ୟତରେ ଉଦ୍ଧାର ନ କରିବା ପାଇଁ ସତର୍କତା ଅବଲମ୍ବନ କରିବା ଉଚିତ। ବନ୍ଧୁବାନ୍ଧବ ଆପଣଙ୍କ ଦୟା ସ୍ୱଭାବର ଲାଭ ଉଠାଇ ପାରନ୍ତି, ସତର୍କ ରୁହନ୍ତୁ, ନଚେତ୍ ପରେ ଆପଣ ଠକିଯିବାର ଅନୁଭବ କରିବେ। ଦୟା ଗୋଟିଏ ସୀମା ଯାଏଁ ଠିକ୍ ରହିବ, କିନ୍ତୁ ଯଦି ଆପଣଙ୍କର ସୀମା ପାର କରିଦିଏ ତାହେଲେ ତାହା ଆପଣଙ୍କ ପାଇଁ ହିଁ ସମସ୍ୟାର କାରଣ ହୋଇଥାଏ। ପ୍ରେମର ଭାବବେଶ ଆଜି ଆପଣଙ୍କୁ ରାତିରେ ଶୋଇବାକୁ ଦେବ ନାହିଁ। ପାଠ୍ୟଚକ୍ର ଓ ବକ୍ତୃତାରେ ଭାଗ ନେଇ ଆଜି ଆପଣ ଗୁଡ଼ାଏ ନୂତନ ବିଚାର ପ୍ରାପ୍ତ କରିପାରିବେ। ଆପଣ ନିଜକୁ ସମୟ ଦେବା ଜାଣନ୍ତି, ସେଥିପାଇଁ ଆପଣ ଆପଣଙ୍କର ଖାଲି ସମୟରେ କିଛି ଖେଳ ଖେଳି ଓ ଜିମ୍ ଯାଇ ସମୟ ଅତିବାହିତ କରିପାରନ୍ତି। ତେବେ ଆଜି ଜୀବନସାଥୀଙ୍କଠାରୁ ଅଧିକ ଆଶା ରଖିବା ଆପଣଙ୍କ ବୈବାହିକ ଜୀବନରେ କିଛି ଦୁଃଖ ଆଣିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 4 ଓ ଶୁଭ ରଙ୍ଗ ରହିବ ବାଦାମୀ ଏବଂ ଧୂସର। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ମହାଦେବଙ୍କୁ ଅରୁଆ ଚାଉଳ ଓ କ୍ଷୀର ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ।